ପର କଥା ଶୁଣି କେବେ କାହାକୁ ବିରୋଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠାରେ ଘର ଭାଙ୍ଗୁଥିବା ଲୋକ ବହୁତ ଅଛନ୍ତି ଦୁନିଆରେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍ ଅଛନ୍ତି। ତେଣୁ ନିଜେ ଆଖିରେ ନ ଦେଖିବା ଯାଏଁ କାହା କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ ସାଙ୍ଗମାନେ। ସେଥିପାଇଁ କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତ ନ ଯିବ ଗୁରୁ ବଚନେ। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସେ ଗଛ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସେ ବିଶ୍ୱାସ ସମ୍ପର୍କ ତିଷ୍ଠି ପାରିନଥାଏ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ହଉ କି ଗରିବ, ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିଥାଏ, ଆଉ ହସିବାର ଥିବ ଯଦି ଝୁପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ବହୁତ ସୁନ୍ଦର ଶୁଣାଯାଉଥାଏ। ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଯାହାର କିଛି ବି ସମସ୍ୟା ନାହିଁ, ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ବାଟ ନାହିଁ। ଲକ୍ଷ୍ୟ ଯେତେ ଉଚ୍ଚ ହେଉଥାଉ ନା କାହିଁକି, ରାସ୍ତା ସବୁବେଳେ ପାଦ ତଳେ ହିଁ ଥାଏ। ମଣିଷ ଧନରେ ଯେତେ ବଡ଼ ହେଉନା କାହିଁକି, ଯଦି ନିଜର ମାନସିକତାକୁ ନେଇ ଗର୍ବ ଅହଙ୍କାର କରି ବସେ, ସମୟ ଆସିବ ସେ ତଳକୁ ନିଶ୍ଚିନ୍ତ ଭାବରେ ଖସିବ। ସମାଜରେ ଏମିତି କିଛି ଲୋକ ଅଛନ୍ତି, ସେମାନେ ନିଜ ପତନ ସମୟ ପରେ ଯଦି କାହାକୁ ସାହାଯ୍ୟ ସହଯୋଗ ପାଇଁ ଉର୍ଦ୍ଧ୍ୱକୁ ଉଠିଲା ପରି ଅତୀତ ଅବସ୍ଥାକୁ ଭୁଲି ନିଜକୁ ଅତି ଚତୁର ଭାବେ ଆଉ ନିଜର ଅହଙ୍କାର ପ୍ରକାଶ କରିତେବେ ସମୟ ତାର ସବୁ ଅହଙ୍କାର ଭାଙ୍ଗି ଚୁରମାର କରିଦିଏ। ସାଙ୍ଗମାନେ, ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସମ୍ମାନ ପାଇଥାଏ। ଯଦି ଆପଣମାନେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଶାନ୍ତିରେ ରହିବାକୁ ହେଲେ ରୁଟି ଦୁଇଟି ଏବଂ କପଡ଼ା ଗୋଟେ ଘର ହେଲେ ଚଳିବ। ଆଉ ଆପଣମାନେ ଯଦି ଅଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାହେଲେ 4ଟି କାର୍ ଓ ଅନେକ ବଙ୍ଗଳା ଏବଂ କୋଟି କୋଟି ସମ୍ପତ୍ତି, ଗଦା ଗଦା ଟଙ୍କା ଥିଲେ ବି କମ୍ ପଡ଼ିଯିବ। ସାଙ୍ଗମାନେ, ଜୀବନରେ ଆମେ ଅଧା ବୟସ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରାଯାଉଥାଏ, ଏଥିଲାଗି ଶରୀର ଖରାପ ମଧ୍ୟ ହୋଇଯାଇଥାଏ। ବାକି ଜୀବନ ସେହି ଟଙ୍କା ଶରୀରକୁ ଭଲ କରିବାର ବିନିଯୋଗରେ ଲଗାଇ ଦିଆଯାଇଥାଏ। ନା ସେ ଶରୀର ବଞ୍ଚେ, ନା ସେ ଟଙ୍କା ବଞ୍ଚେ। ସେଥିପାଇଁ ଆମେ ଟଙ୍କା ପାଇଁ ଏତେ ଗର୍ବ, ଅହଙ୍କାର, ମୋହ, ମାୟା, ଅପରାଧ ଏବଂ ଅସଚ, ମିଛ, କପଟ, ସଚଟ କାହିଁକି ଏତେ କହିବା? ସାଙ୍ଗମାନେ, ଯଦି ଆପଣମାନେ ମୋଟିଭେସନ୍ ଷ୍ଟୋରିଟି ଦେଖନ୍ତୁ, ଭିଡ଼ିଓଟିକି ଲାଷ୍ଟ ଆଗେ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ, କିଛି ଶିକ୍ଷା ପାଇପାରିବେ ଆପଣମାନେ। ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ। ଯାହା ଈଶ୍ୱର ଦେଇଥାନ୍ତି, ତାକୁ ଛଡ଼ାଇ ନେବାର ଶକ୍ତି କାହା ପାଖରେ ବି ନଥାଏ। ଯାହା ଈଶ୍ୱର ଛଡ଼ାଇ ନେବାକୁ ବସିଥାନ୍ତି, ଜଣେ ବ୍ୟକ୍ତି ହଜାର ଚେଷ୍ଟା କଲେ ମଧ୍ୟ ତାକୁ ପାଖରେ ରଖିପାରିନଥାଏ। ନିଜକୁ ଅତି ଚତୁର ଭାବୁଥିବା ମଣିଷ ନିଜେ ବୁଝିପାରେ ନାହିଁ, ଏ ଦୁନିଆରେ ପ୍ରତ୍ୟେକ ଘଟଣା ଆଉ ପରିସ୍ଥିତି ଉପରେ ଜଣେ ନା ଜଣେ କାହାର ନଜର ରହିଥାଏ। ଯଦି ଆପଣମାନଙ୍କୁ ମୋ ମୋଟିଭେସନ୍ ଷ୍ଟୋରିଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।